ଏମିତି ଚମକାଇବି ଜୋତାକେ ଧାଙ୍ଗିଡ଼ି ଟକିମାନେ ଦେଖିକିନା ରସିଯିବା ଏକା ମାଟେ। ରେଡ଼ି ହେଇଗଲା ଇଟା ଇଟା ଦେଖି ଦେଖୁ, ଇଟା ଅଲପ କରବାର ଅଛେ। ଯାତ୍ରା ଫଟା ଲଗେ ଫୁଲ ହ୍ୟାଣ୍ଡସମ୍ ହେଇକିନା ଯିବି, ଲୋକମାନେ ଯେମିତିକି ମକେ ଆକା ଦେଖି ଦେଖି ରେବାର ଅଛେ। ହେଇଗଲା, ମୋର ଡ୍ରେସ୍ ତ ଅଛି ଲୋକେ, ମୁଁ ଭିତରେ ଯାଇକି ନାଇବି, ରେଡ଼ି ହେବାର ଅଛେ, ଜଲ୍ଦି ଯିବାର ଅଛେ ଯାତ୍ରା ଦେଖିବା ପାଇଁ। ଲିଚକି ଲିଚାରେ ହାଦେ, ମୋର ଡ୍ରେସ୍ କେମିତି ଗଲା ନା ହାଦେ, ଇତିହା କାଉଲା ରେଲି ଏବେ ହାଦେ, ମୋର ବୁଟାରେ କେନେ ଗଲା, କିଏ ନେଲା ମୋରଟା, ହେ ମୋର ନୂଆ ଡ୍ରେସ୍ ଆଇଟା। ଇ ଆଖପାଖର ଲୋକ ଆକା କିଏ ହେଲେ ନିରେ ଭାଇ, ଦେଖବାର ଅଛେ, ହେଲେ ମୁଇଁ କାହାକେ ଚୋର ଧରବି, ମୁଁ କାଇ ଦେଖିଲି ଯେ କି ତାକେ ଲୋକିନାଥ ନା ନିରେ ତ ଇ ଲୋକିନାଥ ତାକେ ନିରିଶି କାହିଁକି, ଯାଇ ଦେଖିବି ତ ତାର ଲଗେ ଲୋକିନାଥ। ଟାଇମ୍ ହେଇ ଗଲା ବେ ଯାତ୍ରା ଦେଖି ଯିବାର ଅଛେ, ଏ ଲୋକିନାଥ ଗୋଟେ କେଲି କଲାନି। ଲୋକିନାଥ, ହେ ଲୋକିନାଥ ହାତେ, ଛେ ଏ କୁନ୍ତି ଗଲା ଘରେ ମିଶା ନାହିଁ ସମାନ ଟାଇମ୍ ଲଗେ, ତାକେ ଆର୍ କାଇଟା ନାଇଁ ମିଳିଲା କାହିଁକି, ଡ୍ରେସ୍ ପଟା ସାଙ୍ଗେ କେଲି କଲାନି ହାତେ। ପଲଦ ଭାଇ କେନ୍ତା ନା ଭଲ କି, ଆଜି ଇ ବାଟେ କେନ୍ତା ପଲେଇ ଆଲୁଛେ। ଲୋକିନାଥ କେଲି କରବାଟା ଭଲ ନାହିଁ ରେ ଭାଇ, ମୋର ଡ୍ରେସ୍ ପଟା ସାଙ୍ଗେ କେଲି କଲେ ମୋତେ ଭଲ ନାହିଁ ଲାଗେ, ଇଏ ବାହା ପରା କାହିଁକି ହେଲାନି, ଖାଲି ଆନ୍ ମୋର ଡ୍ରେସ୍ ନା, କେନ୍ତା ହେଲୁ ନି ତୁଇ, ବାହା ହେଇଗଲୁଛି କେନ୍ତା। ଦେଖ ନା ଲୋକିନାଥ, ବେଶୀ କେଲି ହେଇଗଲା, ଦେଖ ମୁଁ ଯାତ୍ରା ଦେଖି ଯିବାର ଅଛେ, ମୋ ଡ୍ରେସ୍ କେ କାହିଁକି ନେଲୁ ଯେ ତୁଇ, କାଇଟା ଓ ଗାଇରା ଦେଖ ଆରି କେଲି ନାଇଁ କରନି, ଦେ ମୋ ଡ୍ରେସ୍ ଦେ, ତୁଇ କେନ୍ତା ହେବୁଛି ନା ପଲା, ମୁଁ ଏବେ ଆକା କିନି ଆଲିଛି ନା ଏଇଟା। ଲୋକିନାଥ ଜବର କେଲି ହେଇଗଲା ଦେଖ, କହିଦେଲିନି ତୋକେ ମୁଇଁ, ତୁଇ ଦେବେ ଆଦେ ଏଭଳିଆ କେନ୍ତା ହେବୁଛେ ନା ପଲାଦ, ତୁଇ ପାଇ ହେବୁଛି କି କେନ୍ତା, ଇଟା ତୋର ଡ୍ରେସ୍ କି କହ ନା, ତୋରଟା କି ଇଟା, ନାଇଁ ଲୋକିନାଥ ମୋ ଡ୍ରେସ୍, କିଏ ନେଲା ହେଲା ମୋର ଡ୍ରେସ୍, ମୋ ଡ୍ରେସ୍ କେ ଖେଲ ନେଇଗଲା ଲୋକିନାଥ। ପଲାଦ ମୁଇଁ ଅଛି ପରା ନ ନା, ଆମେ ଦୁଇ ଲୋକ ମିଶେଇ ନା ଖୋଜବା ତୋର ଡ୍ରେସ୍କୁ କିଏ ନେଇଛନ୍ତି, ହେଲେ ତୁ ବିଲକୁଲ ଟେନସନ୍ ନାଇଁ କି ନା, କିଏ ନେଲା ସେ କାଇଟା, ଆମେ ତାକୁ ଜାଣିଲେ ସିନା ଯାଇକିନା ଖୋଜବୁ ରେ ଭାଇ, ମୋରଟାକେ ଆକା ଚୋରି କରବାର ଲାଗି ସେ ଚୋରମିଶା, ମୁଇଁ ଆରି କାଳେ ସର୍ଦ୍ଦା ହେଇଯାଇଲି ଦେଖିନି, ନୂଆଟା ମାନେ ପିନ୍ଧିକିନା ଯାତ୍ରା ଦେଖି ଯିବି ବୋଲି। ପଲାଦ ତୁ ଟେନସନ୍ ନା ନାଇଁ, ତୁ ଆରି ମୁଇଁ ଦୁଇ ଲୋକ ଯିବୁ ଆରି ଖୋଜବୁ, ଯୁ ଯୁ ଖୋଲାବାର ଅଛେ, ମୁଇଁ ପଛପଟେ ଆଇଲିନି କି ନା ହାଦେ। ପଲାଦ ବାୟା ପରା ହେଇକିନା କାହିଁକି ବୁଲବୁଛେ, ତୋ କାହିଁକି ଯେ ତୋର ଡ୍ରେସ୍ ପଟାକେ ବାୟା ମନକେ ଦେଖିନା, ତୁଇ ନିଜେ ବାୟା ପରା କାହିଁକି ହେଲୁସ ନି, ତୁଇ କୁନ୍ତି ଦେଖିଲୁସ ତୁଇ ମୋ ଡ୍ରେସ୍ କେ, ସେ ପାଖେ ଦେଖିଲି ନା ସେ ବାୟକ ମୁଇଁ, ମାତ୍ର ତୁଇ ବଢ଼ିଆ ଲୋକ ନା ପଲାଦ, ତୁ ଜାନା ଲୋକନାଥ ଶୁନ ନା ଭାଇ, ଏବେ କହ ତୁଇ କୁନ୍ ପାଖେ ଦେଖିଲୁସ ତାକେ, କୁନ୍ ବାଟେ ଅଛେ ସିଏ, ଇ ହାଟ ଲୋକେ ଏକା ଅଛେ ନା ସିଏ, ହାଟ ଲୋକେ ହଁ ଲୋକନାଥ ଜୁନା ଭାଇ, ମୋ ଡ୍ରେସ୍ ଅଛେ ବେଗି ଯୁ ନା ଭାଇ। କୁନ୍ ବାଟେ ଅଛେ ନା ସି ବାୟା, ଇଆକେ ପାଖେ ରେସି କାହିଁକି କୁନ୍ତି ହେଲେ ହାତେ। ଲୋକନାଥ ଏ ଦିନ ହାତେ ଖାଇ ବାୟା, ମୋର ଡ୍ରେସ୍ ମୋର ବୁଟ ମିଶା ପିନ୍ଧିଲା ଚେଦେ ହୁଆ ପଲାଦ, ଆମେ ତାର ଲୋକ ସୁସାର ଯାଇକିନା ଛଡ଼େକିନା ଧରି ଆସୁ ନା, ତୁଇ ବାୟାଟା କି ମାର ମୁରି କରିଦେଲେ ସିଏ ପଛେ, ତୋର ଡ୍ରେସ୍ କେ ଆଣବାର ଅଛେ କାଇଁ ନା, ତାର ଲୋକେ ଗଲେ ତ ଆନି ହେସି, ମାତର ମୁଇଁ ନାଇଁ ଯାଇ ତାର ଲୋକେ, ତୁଇ ଟେନସନ୍ ନାଇଁ ନେ କି ନା, ମୁଇଁ ଯିବି ତାର ଲଗେ, ଧୀରେ ଧୀରେ ଯାଇକିନା ଛଡ଼େକିନା ଧରି ଆଇବି, ତୁଇ ମୋର ପଛେ ପଛେ ଆକିନା, ମୁଇଁ ଆଗେ ଚାଲିବିଛେ, ଆ ବିଘା ଯୁ ଯୁ ଏନ୍ତା ହେଲେ। ଅବା ଗୋ ଅବା ବାବା ବାବା ଆଜ୍ଞା ଆଜ୍ଞା, କାଇଁ ମାଟ ଗୋଟେ ମାରିଲା ରେ ପୁଆ ଇବାୟା ଅବା ଆମେ ଦୁଇ ଲୋକ ଯିବୁ, ଦୁଇ ଲୋକ ଯାଇକିନା ଡ୍ରେସ୍ କିଣିବୁ ନା, ଦୁଇ ଲୋକ ଯିବୁ, ମାତ୍ର ଏବେ ତୁଇ ଯିବୁ ଦେଖ ତାର ହାତ ନୁ ଡ୍ରେସ୍, କାଇଁ ମାଟ ଗୋଟେ ମାରିଲା ତୁଇ କାଇଟା ଜାଣିଲୁଛେ, ଏତେ ଶୁଣ ଶୁଣ ତୁଇ ଆରେ ମୁଇଁ ଦୁଇ ଲୋକ ଯିବୁ ତାର ପାଖେ, ଆମକେ ଦୁଇ ଲୋକ ଦେଖିନା ସେ ଯେ ଘାବରା ହେଇଯାଇଛି, ଘାବରା ହେଇଗଲା ପରେ ନାଇଁକି ଆମେ ନାକି ତାର ଲୋକେ ଧୀରେ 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 ଯାଇକିନା ଝିକିକିନା ନାକି ପଳାଇବୁ ନା ଭାଇ, ଆଇଡ଼ିଆ କାମ କରିଛି କି ନା,
पलै सिना भाई बेगिजु हाय जो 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 सुसारिया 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 भाई लोकनाथ आइडिया काम करला मोरटा हेले लोकनाथ मोर बूट ना भाई मोर बूट अच्छे तार लगे केंता करबी हेले एबे केंता करू बूट के मिसानो ना भाई तुई मिमि सिकना जु जुवा जु हाय बाटे नाही ना ई बाटे जु हो सके नै की लोकनाथ से सोयला छे तू जाय ना सुसार एका काडबुस देख पोलाद मार मुली नाही करतो आरी सेडकी बोलर मारलाटा एबे पतकनु दुखा तोला छे मोके एबे जदि से तले घंटरे घंटरे मारले मोके लोकनाथ से सोयला छे से काई नाही करे ना एबे तुई जीबुस सुसार गाड़ी के नानबुस मोई तार मुंड बाटे रेबी किना तू टेंशन ने नाही जदि से काईटा करला बोले मोई तार हाथ के धरबी ना जु लोकनाथ दबोर दबोर ना भाई अब बोला बोला लोकनाथ बिगी बोला अब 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 काय होत आहे टेंशन नाही की ना कोणी जाईल का देखना लोकनाथ एबे जदि आमके से बुट के आनबार छ बोलना कि अलगा आइडिया आउट करबा पय पड़छि बुझलुस नाय बापा मुई नाय आसिनी मोके आका माट खाइ पय पड़ला नि सब बेले लोकनाथ एबर मुई एकला जाय कि नान बिसि बुट के मुई गोटे नुआ आइडिया कोलि छे केन आइडिया कोलु छे तुई Thank you.
धोखा धोधा करी करी एबे बरबाद मुई हेली हां सपने सपने देखते रे बीडा बुमिला बोली पागुआ धोधा करी करी एबे बरबाद मुई हेली लोक रुंडी रे भाई सकाल सकाल मोके उतर दबु मगु बोली आय लोक देखले टकोर छाड़ से पदे बोलाईबी बोली घंटा करबी लोकनाथ मोके घंटा हेडी सर ये पाखरे तीनटा अछंती सर तीनटा अछंती टी गाड़ी रखंतु आंका मन उठे बिचार कर दउछंती निजी बांग मन फटाफट धरो धरिक ना निया आंका को हेड टाक धरो ताको धरो हां जाउ छुटे धरो चल आई क्या मुई पागल नहीं है क्या मुई बहुत खा रहा है क्या बोला है मुझे आई क्या मुई पागल नहीं है क्या मुझे ड्रेस नहीं जीत रही पाई आई क्या मुई पागल नहीं है क्या ए लोकनाथ भाई लोकनाथ ए लोकनाथ आना भाई लोकनाथ सब सॉरी गोला My name is Polat. Muy Polat, ay.